ସମାଜ ସେଇ ପ୍ରମିଳା ତ୍ରିପାଠୀ କଣ କହିବି ଆମେ ଆଜି ଯୋଉ ପୁଣି ଆଉ ଜଣେ ମହିଳା ଧାରଣାରେ ବସିଛନ୍ତି, କଣ ରହିଛି ଅଭିଯୋଗ, କେମିତି କଣ ଅଭିଯୋଗ ଥିଲା, ଆପଣ କେମିତି ମିଶିଲେ ଏବଂ କଣ? ଆଜ୍ଞା, ଆସିକି ମୋତେ 8 ବର୍ଷ ହେଲା ମିଶିକି ଥିଲା, ଆଉ ମୋତେ ହେଲେ ମଧ୍ୟ କାଉନସିଲିଂ କରିବା ପାଇଁ ବ୍ୟବସ୍ଥା ଥିଲା, କାଉନସିଲିଂ ମଧ୍ୟ ମୁଁ କଲି। ତାଙ୍କର ନଣନ୍ଦ ନଣନ୍ଦ ଘର ଗାଁକୁ ଗଡ଼ଗାଁ ନୟାଗଡ଼ ମଧ୍ୟ ଯାଇଥିଲି। ସେଇଠୁ ଆସିଲା ପରେ କାନୁଚରଣଙ୍କୁ ଫୋନ୍ ମାଧ୍ୟମରେ ଫୋନ୍ କଲି, ତାଙ୍କ ଘରକୁ 2 ଥର ହେଲେ ମଧ୍ୟ ଆସିଥିଲି। ଆଉ ଆସିଲା ପରେ ସେ ତାଦୃ ମୁଁ ଫୋନ୍ ଯେମିତି କଲି, ସେ ଯେଉଁ ଘର ଭଙ୍ଗା ଦୀନବନ୍ଧୁ ତାକୁ ଧରିଲେ, ତାକୁ ଧରିକିରି ଆସିଲେ ଏତିକି ଟାଇମ୍ରେ ମୁଁ ଯାଉଛି, ଠିକ୍ ଅଛି ଆସିଲ ବାପା, ଆଉ ଯା ଭଲରେ ଭଲରେ ସମାଧାନ। ତମର ସ୍ତ୍ରୀ କ'ଣ ସ୍ୱପ୍ନ ନାୟକ ଆଉ ମୋତେ ଲେଖିକିରି ଅଭିଯୋଗ କରିଛି, ଆଉ କେସ୍ ତ ବାପା ମୁଁ କରିନାହିଁ କି ଧରିନାହିଁ। ଆଉ ବର୍ତ୍ତମାନ ତମେ GRP ଥାନାରେ ତଳ ଦିନେ ଗୋଟେ କେସ୍ ଦେଇଥିଲ, ତମ ଭଣଜା ନାଁରେ ମାରପିଟ କରିଥିଲା ବୋଲି ସନ୍ଦେହ ବୋଲି ତମେ ଯେଉଁ ମୋତେ ଏବେ କହୁଛ, ଏଇଟା ଗୋଟେ ଲଜ୍ଜାଜନକ କଥା। ସେ ଦୀନବନ୍ଧୁ ଆଉ ସେ ଯେଉଁ ଇଏ କାନୁଚରଣ, ସେ ବାରମ୍ବାର ମୋତେ ରିପିଟ୍ କଲେ ଯେ ମୋ ସ୍ତ୍ରୀ, ଏଇ ପିଲାଟା ମୋର ନାହିଁ। ହେଲେ ମୋର ନାହିଁ ଯେତେବେଳେ ବୋଲି ଏ ପିଲାଟା କାହାର, ଗର୍ଭରେ ଥିଲା ତମ ଘରେ, ସିଏ ଥିଲା ତମ ଘରେ ଥିଲା ଟାଇମ୍ରେ ତମେ ଡେଲିଭରି କରିଛ, ତମେ ଡେଲିଭରି କରିଛ, ପାଖରେ ରଖିଛ, ଭଣଜାକୁ କେଶରେ ଦେଇକିରି ଏ କରୁଛ। ଯଦି ଭଣଜାକୁ ଆଜ୍ଞା ସିଏ ଯଦି ସାହାଯ୍ୟ କରିବ, ସହଯୋଗ କରିବ, ଆଉ ଯଦି ସାହାଯ୍ୟ କଲା ବୋଇଲେ ସିଏ ସ୍ୱାମୀ ହେଇଯିବ କି ଆଜ୍ଞା, ପୁଅ ସମାନ ଭଣଜା। ଆଜି କଣ ହେଲା ବା, ଆଜି ଆସିଛନ୍ତି ଯେ କଣ ଅଭିଯୋଗ କରିଦେଲେ ଏବଂ କବାଟ ଯୋଉ ଭାଙ୍ଗିଲେ ସେ କଣ? ଶୁଣନ୍ତୁ, ଝିଅ ତ କେସ କରିନାହିଁ କୋଉଠେ, ଝିଅ ତ କୋଉଠେ କେସ କରିନାହିଁ ନା। ବର୍ତ୍ତମାନ ଆପଣମାନଙ୍କ ଚ୍ୟାନେଲରେ ହଉ କି ସବୁ ଚ୍ୟାନେଲରେ ହଉ, କେସ କଲେ ଘରେ ପଶିଲା, ନ୍ୟାୟ ମିଳିବ କ'ଣ, ନ୍ୟାୟ ଦଉଛି କିଏ, ଏ ଟାଇପ୍ର ସବୁ ଯେତେବେଳେ ହେଇଛି ସିଏ କେସ୍ ନ ଦେଇକିରି ଆଜ୍ଞା, ସିଏ ଗୋଟେ ହାଇକୋର୍ଟରେ ଯେହେତୁ ସେଣ୍ଟ୍ରାଲ ଚାକିରି ହାଇକୋର୍ଟ TT, ସିଏ ଯେତେବେଳେ ବାହାରକୁ ମାନେ ସବୁଆଡ଼େ ଆମର DRM ଠୁ GM ଠୁ ଧରିକିରି ଯାଏ, RPF ଅଫିସ୍ଠୁ, GRP ଅଫିସ୍ଠୁ, ଆମର ଷ୍ଟେସନ ମାଷ୍ଟର ସମସ୍ତଙ୍କୁ ଗୋଟେ ଲେଟର କପି ପୁରା କରି ଦେଇଛି ପଠେଇଲା। ପଠେଇଲା ପରେ ମୋତେ ଟିକେ ସହଯୋଗ କରନ୍ତୁ, ହେଲେ ଯେତେବେଳେ ଆଜିକି 2 ମାସ ହେଲାଣି ଆମର ପଠେଇକିରି ସବୁଆଡ଼େ, ହାଇକୋର୍ଟରୁ କପି ହେଲେ ମଧ୍ୟ ଆଜ୍ଞା ଆସିଛି, ଆଉ ଥାନାରେ ଦେବେ, SPଙ୍କୁ ଦେବେ, ଆଉ ତା ଘରକୁ ତ ସିଏ ଯିବ, ସୁରୁଖୁରୁ ସହଯୋଗରେ ଯିବ। ଆଉ ସିଏ ଯେଉଁ ଭାଙ୍ଗିଲା ତାଲା ଆଜ୍ଞା, ଷ୍ଟେସନ ଏରିଆ, ନାଳ ନର୍ଦ୍ଦମା ଏରିଆ, ଆଉ ତା ପିଲାଟାକୁ ଧରି କେଉଁଠି ବସିବ, ଗେଟ୍ଟା ପର୍ଯ୍ୟନ୍ତ ଅଧା ଫାଙ୍କ ଥିଲା, ସିଏ ତାର କବାଟ ତା ଘରେ ସିଏ ଭାଙ୍ଗିକିରି ପଶିଲା, ଯେହେତୁ କେସ୍ ଦେଇନି, ତା ସ୍ୱାମୀ ଆସିଲେ ଯା ହେଲେ GRPରେ ଦିଆହେଲା। ମାନେ ଯଦି ଆଇନ ଉପରେ ତାଙ୍କେ ଯଦି କ'ଣ ପଦକ୍ଷେପ ନେବେ କି କାଉନସିଲିଂ କରି କମ୍ପ୍ରମାଇଜ ହେଇଯିବ, କିନ୍ତୁ କାଉନସିଲିଂ କାହା ସହିତ, ତା ସ୍ୱାମୀ ତା ପୁଅକୁ ଉଦ୍ଧାର କରିବା ପାଇଁ। ହଁ, ଏଇଠି ମୁଁ ଯିବା ଆସିବା କରୁଥିବି, ବସୁଥିବି, ଏଇଠୁ ସରିଲେ ତ ପୁଣି ଆହୁରି ଅଛି, ଗୋଟେ ପଞ୍ଚମାରେ ଅଛି, ସମ୍ବଲପୁରରେ ଅଛି, ସେଇଟା ମାନେ ଝିଅ ବସିଛି ତାର ସହଯୋଗ। ସେ ଯେତେବେଳେ ମୋତେ ସହଯୋଗ ମାଗିବ ଆଜ୍ଞା, ଆମର ଯେଉଁ ମହିଳା କମିଶନର ପାଖକୁ ଯାଇଥିଲୁ, ପ୍ରୋଟେକ୍ସନ ଅଫିସର ଝିଅକୁ ଦେବା ପାଇଁ କହିଛନ୍ତି, ଲେଖିଛନ୍ତି କହିଛନ୍ତି, ଆଉ ଆମର ଥାନା SPଙ୍କୁ କଡ଼ା କରି ଲେଖିବେ, ଆଉ କଡ଼ା କରି ଲେଖିଲା ପରେ ଲାଗୁଛି ଯେ ଏମିତି ବସିବାଟା ଗୋଟେ ସୋସାଇଟିକୁ ଗୋଟେ ଖରାପ ମେସେଜ ଯାଉଛି ଆଜ୍ଞା। ସୋସାଇଟି ହେଲେ ଆପଣ ଘରେ ପଶିଯିବ ନା କ'ଣ, ନା ତାଙ୍କ ଘରେ ପଶିଯିବ, ତା ଘରେ ସିଏ ତାଲା ଭାଙ୍ଗିଲା ପଶିଲା, ସୋସାଇଟି କ'ଣ କରିବ ଆଜ୍ଞା, ସୋସାଇଟି ତାର ପୁଅ 2ଟାରେ ଯେତେବେଳେ ଜୀବନ ନଷ୍ଟ ହେଇଯାଉଛି, ନାଇଁ ନାଇଁ ପୁଅ ଅଧେ ମାନେ କହୁଛି ପରା 5 ଆଙ୍ଗୁଠି ସମାନ ନାହିଁ। ଏଇଠି ଏବେ ଦେଖନ୍ତୁ, ଏବେ ପୁଅଟା ପାଇଁ ଖଣ୍ଡଗିରି ଥାନାରେ ଲଢୁଛି ଆଜ୍ଞା, ଆଜ୍ଞା ଶୁଣନ୍ତୁ, 50-50 ପୁଅ ଯେତିକି ଝିଅ ବି ସେତିକି, ଅଧେ ଝିଅ ନ୍ୟାୟ ପାଇଁ ଯେଉଁମାନେ ଲଢୁଛନ୍ତି ନ୍ୟାୟ ମିଳିପାରୁଛନ୍ତି, ପିଲା କାହିଁକି ତା ପିଲାର ଏବେ ବର୍ତ୍ତମାନ ବଡ଼ ପୁଅଟା ପାଠ ପଢୁଛି, ଏବେ ସାନ ପୁଅଟା ଜଏନ୍ କରିବ, ତା ଘର ସଂସାର କରିବ, କାହିଁ ପ୍ରଭାବ ପଡ଼ିବ, ତା ବାପା ସେ ମାଆଟା କାନ୍ଦୁଛି, କୋହ ଧରି କାନ୍ଦୁଛି ଯେତେବେଳେ, କିଏ ଆପଣ କେମିତି ଜାଣିଲେ, 3 ବର୍ଷ ହେଲା କେତେଥର ଆସିଲାଣି, କେତେ ତା ଶାଶୁକୁ ବାଡ଼େଇକିରି କାଢୁଛନ୍ତି, କେତେ ତା ଶଳାକୁ ବାଡ଼େଇକିରି କାଢୁଛନ୍ତି, କିଏ ବା, ହଁ ସମସ୍ତଙ୍କୁ ଜଣେଇଛି, କାହିଁ ସେ କାନ୍ଦୁଛନ୍ତି ନା ସୁଆଗରେ ନ ଧରିକିରି ସେ ଘରେ ପଶିଲା କି, ଘରେ ତମେ ଡାକିଲେ ଡାକୁନଥିଲ ନାହିଁ ଆଜ୍ଞା।